ଆପଣ ଦେଖୁଛନ୍ତି ଆମ ଟିଭି। ମାଙ୍କ ଆବିର୍ଭାବରେ ଚଳଚଞ୍ଚଳ କେନ୍ଦ୍ରାପଡ଼ା। ପବିତ୍ର ଗଜଲକ୍ଷ୍ମୀ ପୂଜା ଅବସରରେ କେନ୍ଦ୍ରାପଡ଼ାବାସୀଙ୍କୁ କେନ୍ଦ୍ରାପଡ଼ା SDPO ରାଜୀବ ଲୋଚନ ପଣ୍ଡାଙ୍କ ତରଫରୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଗଣପର୍ବ ଗଜଲକ୍ଷ୍ମୀ ପୂଜା ଓ କୁମାର ପୂର୍ଣ୍ଣିମା ଉତ୍ସବ ଉପଲକ୍ଷେ କେନ୍ଦ୍ରାପଡ଼ା ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ପ୍ରମୋଦ ସାହୁ, ସଭାପତି, କୃଷକ ବିକାଶ ସମବାୟ ସମିତି ଲିମିଟେଡ୍। କେନ୍ଦ୍ରାପଡ଼ାର ଗଣପର୍ବ ପବିତ୍ର ଗଜଲକ୍ଷ୍ମୀ ପୂଜା ଅବସରରେ କେନ୍ଦ୍ରାପଡ଼ାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ରାଜେଶ ଦାସ, ସାଧାରଣ ସମ୍ପାଦକ ବିଜୁ ଯୁବ ଜନତା ଦଳ। ପବିତ୍ର ଗଜଲକ୍ଷ୍ମୀ ପୂଜା ଅବସରରେ କେନ୍ଦ୍ରାପଡ଼ାବାସୀଙ୍କୁ ସୁଖ ଓ ସମୃଦ୍ଧି ଦିଅନ୍ତୁ, ମାଙ୍କ ନିକଟରେ ପ୍ରାର୍ଥନା। ଅନବନ୍ଧୁ ଦଳ, କେନ୍ଦ୍ରାପଡ଼ା ବ୍ଲକ ଅଧ୍ୟକ୍ଷ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଗୁପ୍ତି ରାସ୍ତାର ଜଡ଼ି ଛକ ନିକଟରେ ଆଜି ଭୋରରେ ରାଜନଗର ଓ ପଟାମୁଣ୍ଡି ପୋଲିସ ଚଢ଼ାଉ କରି ଗୋଟିଏ ଗୋରୁ ବୋଝି ଟ୍ରକ୍ ଜବତ କରିଛି। ଏଥିରେ ସମ୍ପୃକ୍ତ ଭଦ୍ରକ ପୁରୁଣା ଥାନା ଅଞ୍ଚଳର 12 ଜଣଙ୍କୁ ପୋଲିସ ଗିରଫ କରିଛି। ଏକ ବୋଲେରୋ ଗାଡ଼ି ଜବତ ମଧ୍ୟ ହୋଇଛି। ବଜରଙ୍ଗ ଦଳ ଏବଂ ପୋଲିସର ମିଳିତ ସହଯୋଗରେ କରାଯାଇଥିଲା ଚଢ଼ାଉ। ଟ୍ରକ୍ରେ 30ରୁ ଉର୍ଦ୍ଧ୍ୱ ଗୋରୁ ଅଛନ୍ତି। ସେଥିରୁ 7ଟି ଷଣ୍ଢ ଓ ଗାଈର ମୃତ୍ୟୁ ଘଟିଥିବା ବେଳେ 4ଟି ଗୋରୁ ଚିକିତ୍ସାଧୀନ ଥିବା ଜଣାପଡ଼ିଛି। ଏନେଇ ଥାନାରେ କେସ୍ ନମ୍ବର 200/19ରେ ଏକ ମାମଲା ରୁଜୁ ହୋଇଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି। ମାଙ୍କ ଆବିର୍ଭାବରେ ଚଳଚଞ୍ଚଳ କେନ୍ଦ୍ରାପଡ଼ା। ପବିତ୍ର ଗଜଲକ୍ଷ୍ମୀ ପୂଜା ଅବସରରେ କେନ୍ଦ୍ରାପଡ଼ାବାସୀଙ୍କୁ କେନ୍ଦ୍ରାପଡ଼ା SDPO ରାଜୀବ ଲୋଚନ ପଣ୍ଡାଙ୍କ ତରଫରୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ଆପଣ ଦେଖୁଛନ୍ତି ଆମ ଟିଭି।